କବିତା ଖଣ୍ଡଗିରି। ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି, ଇତିହାସ ଯାର ଅଙ୍କେ ଅଙ୍କିତ, ଅମର ଅକ୍ଷରେ ନୀରବ ଗମ୍ଭୀରେ ଗାଏ ଯେ ଉତ୍କଳ ଗୌରବ ଗୀତ। ପଡ଼େ ଏବେ ମନେ ପ୍ରଥମ ଯୌବନେ ସୁଷମା ପିପାସା ଭାବ ଉନ୍ମାଦେ, ଖଣ୍ଡଗିରି ଶିରୀ ଦେଖି ନେତ୍ର ଭରି ଚିନ୍ତା ନିମଗ୍ନେ ବସିଲି ପାଦେ। କଳ୍ପନାର ପୋତେ କାଳ ପ୍ରତିଶ୍ରୁତେ ଭାସି ଦେଖିଲି ମୁଁ ଉଜ୍ଜ୍ୱଳ ଛବି, ଇତିହାସ ଯାର ନ କରେ ପ୍ରଚାର, ଚିତ୍ରି ନାହାନ୍ତି ଯା କାବ୍ୟରେ କବି। କାଳର ପ୍ରଭାବେ ଜନସ୍ମୃତିପଟୁଁ ରୂପରେଖ ତାର ଲିଭିଛି ଆଜି, କଳିଙ୍ଗର ସେହି ଅତୀତ ବିଭବ ଐର ଖାରବେଳ କୀରତି ରାଜି। ବାଜେ ବୀର ବାଜା, କାହିଁ ରଣସଜ୍ଜା, କାହିଁ ବା ଲାଗିଛି ଗୁପ୍ତ ମନ୍ତ୍ରଣା, ଦୂର ଦେଶୁଁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ଶ୍ରମଣ ସନ୍ନ୍ୟାସୀ ଦଳେ ଦଳେ ବସି ଚାଲିଅଛି କହିଁ ତତ୍ତ୍ୱ ବିଚାର, ଗମ୍ଭୀର ନିର୍ଘୋଷେ ଲୋକ ଉପଦେଶେ କାହିଁ ବା ଅହିଂସା ଧର୍ମ ପ୍ରଚାର। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ର ଖଣ୍ଡଗିରି ଶରୀରେ, ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉହା ଗମ୍ଭୀରେ। ମହାକାଳ ନୀରେ ବୁଦ୍ ବୁଦ୍ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ତଥାପି ସେ ଗାଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିୟା, ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ଚୂଳୁ ମୂଳ ଯାଏ ଶୋଭେ ଶିଳାକାୟେ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁଲତା ଦଳ ରୋଧିଛନ୍ତି ପଥ ନିବସନ୍ତି ଯହିଁ ଶ୍ୱାପଦ କୂଳ। ପଥ ପ୍ରାନ୍ତବାସୀ ସାଧୁ ଧର୍ମବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ, ଲୁଚି ରହିଛନ୍ତି ଗଭୀର ନିଶୀଥେ ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ଶୁଣିଛି ମୁଁ ନିଜେ କହନ୍ତି ସେ ତେଜେ ପଥିକ ବଦନେ ଦେଖି ସଂଶୟ, ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱେ ମାତ୍ର ପ୍ରତିଫଳେ ନର ନିଜ ହୃଦୟ।